ଚିତ୍ତରଞ୍ଜନ ହତ୍ୟାକାଣ୍ଡରେ ବିଗ୍ ଏକ୍ସପୋଜ୍ ଭୋଜିରେ ଉପସ୍ଥିତ ଥିଲେ ସଞ୍ଜୟଙ୍କ ସରକାରୀ ପିଏସ୍ଓ। ସଞ୍ଜୟଙ୍କ ବ୍ୟକ୍ତିଗତ ସୁରକ୍ଷା ଅଧିକାରୀଙ୍କୁ ଅଟକ ରଖି ପଚରାଉଚରା କରୁଛି ପୁଲିସ। ସନ୍ଦେହଜନକ ମୃତ୍ୟୁର ହେବ କି ଖୁଲାସା। ରାଜରାସ୍ତାରେ ଗାଁ ସାଥୀଙ୍କ ରଣହୁଙ୍କାର, ନ୍ୟାଯ୍ୟ ପ୍ରଦାନ ଦାବିରେ କିରୋସିନ ଢାଳି ଆତ୍ମହତ୍ୟା ଉଦ୍ୟମ। ସେପଟେ ଦଶ ଦଫା ଦାବି ନେଇ ରାଜ୍ୟ ଆଶାକର୍ମୀ ସଂଘ ତରଫରୁ ବିଶାଳ ବିକ୍ଷୋଭ ସମାବେଶ। ଦୁର୍ଦ୍ଦାନ୍ତ ମାଓ ନେତା ଦୁବାସୀ ଶଙ୍କୁ ଆଜି ଜେରା କରିବ ଏନ୍ଆଇଏ। ଭୁବନେଶ୍ୱର ଝାରପଡ଼ା ଜେଲ୍ରେ କରାଯିବ ଖୋଲତାଡ଼। 2012 ମାଲକାନଗିରି ଚିତ୍ରକୋଣ୍ଡା ବିସ୍ଫୋରଣରେ ବିଏସ୍ଏଫ୍ କମାଣ୍ଡେଣ୍ଟ ଓ ତିନି ଯବାନଙ୍କ ମୃତ୍ୟୁ ମାମଲାରେ ସମ୍ପୃକ୍ତ ଦୁବାସୀ। କାଳ ହେଲା ଭୂତ ପାଇଖାନା, ଟଙ୍କା ହରିଲୁଟ୍, ରାତି ସାରା ଜେଇଙ୍କ ଘରେ ବଲାଙ୍ଗୀର ଜିଲ୍ଲା ପ୍ରଶାସନର ଛାନ୍ବିନ୍। ହୋଟେଲରେ ଭଡ଼ା ରହୁଥିବା ବେଳେ ରୁମ୍ରୁ ବହୁ ଡକୁମେଣ୍ଟ ଜବତ। ଅର୍ଗସ୍ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ଜିଲ୍ଲା ପ୍ରଶାସନର ପଦକ୍ଷେପ। ଅନୁଗୁଳ, କଣିହାଁ, କୁଲେଇ ଓ ସମଲ ଅଞ୍ଚଳରେ ହାତୀପଲ ଉପଦ୍ରବ, ଆତଙ୍କ ମଚାଇଛନ୍ତି 29-ଟିକିଆ ହାତୀପଲ। ଦେବଗଡ଼ ସହର ଉପକଣ୍ଠରେ ହାତୀ ଉପଦ୍ରବ, ଗୋବିନ୍ଦପୁର ଅଞ୍ଚଳରେ କଦଳୀ ଚାଷ ନଷ୍ଟ କରିଥିବାର ଅଭିଯୋଗ। ଗଜପତି ପାଳ ଖେମୁଣ୍ଡିରୁ ଲକ୍ଷାଧିକ ଟଙ୍କାର ଚନ୍ଦନ କାଠ ଜବତ। ବନବିଭାଗ, ତହସିଲଦାର ଓ ପୁଲିସର ମିଳିତ ଚଢ଼ାଉ ବେଳେ ଜବତ। 35 ବର୍ଷ ତଳୁ ବନବିଭାଗଠାରୁ ଚନ୍ଦନ କାଠ କିଣିଥିବା କହିଲେ ଜି ରାମାରାଓ। ପ୍ରଶ୍ନ, ଏତେ ବର୍ଷ ହେଲା କିପରି ଜାଣିପାରିଲେନି ଟିଏ। ଏବଂ ଭଦ୍ରକ ବାସୁଦେବପୁର ସାବରଙ୍କ ନିକଟରେ ମର୍ମନ୍ତୁଦ ଦୁର୍ଘଟଣା। ଅଜଣା ଗାଡ଼ି ଧକ୍କାରେ ଚାଲିଗଲା 3 ଜୀବନ, ସମସ୍ତ ମୃତକ। ବାସୁଦେବପୁର ଥାନା ଏଡ଼ତାଳ ଅଞ୍ଚଳର, ଧାମରାରୁ ବାଇକ୍ ଯୋଗେ ଫେରିବା ବେଳେ ଘଟିଛି ଦୁର୍ଘଟଣା।